ରାଜ୍ୟରେ ସବୁଠି ନିର୍ବାଚନ ତାତି ଯଦି କହିବା ରାଜ୍ୟ ବିଜେପି ପ୍ରଦେଶ ଯେଉଁ ରହିଛି ଆଜି ଗୋଟେ ପ୍ରକାର କହିବା ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଅମର ନାୟକଙ୍କୁ ଦ୍ୱିତୀୟ ଥର ଆସ୍ଥା ପ୍ରକଟ କରିଛନ୍ତି ଓ ଟିକେଟ୍ର ମୁକୁଟ ପିନ୍ଧିଛନ୍ତି। ଏ ନେଇ ଅମର ନାୟକ ଆଜି ଯାଜପୁର ଜିଲ୍ଲା ପ୍ରବେଶ ଦ୍ୱାର ନେଳିଆଠାରୁ ଆରମ୍ଭ କରି ଆରାଧ୍ୟ ଦେବତା ମହାବିନାୟକ ପର୍ଯ୍ୟନ୍ତ ଏକ ବିଶାଳ ମୋଟରସାଇକଲ ଶୋଭାଯାତ୍ରା ଆରମ୍ଭ କରିଛନ୍ତି ଓ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏ ନେଇ ସିଧା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜି ଆପଣ ଦ୍ୱିତୀୟ ଥର ପାଇଁ ବିଜେପି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଓ ଟିକେଟ୍ ପ୍ରଦାନ କରିଛି। ବଡ଼ଚଣାରେ ଆପଣ ସାମୂହିକ ରାଜନୀତିରେ ରହିଛନ୍ତି ଓ ବଡ଼ଚଣାରେ ସବୁଦିନ ରହିଛନ୍ତି, କେମିତି ଦେଖୁଛନ୍ତି ଏ ନିର୍ବାଚନ? କେତେ ଟାର୍ଗେଟ୍ ହେବ? 19 ନିର୍ବାଚନରେ ସ୍ୱଳ୍ପ ଭୋଟ ବ୍ୟବଧାନରେ ଆପଣ ପରାଜୟ ବରଣ କରିଥିଲେ, ଏ 24 ନିର୍ବାଚନ କେମିତି ରହିବ? ବିଜୁ ଜନତା ଦଳକୁ କେମିତି ଟାର୍ଗେଟ୍ କରିବେ? ଦେଖନ୍ତୁ, ଆମେ କୌଣସି ରାଜନୈତିକ ଦଳକୁ ଟାର୍ଗେଟ୍ କରି ନିର୍ବାଚନ ଲଢ଼ୁ ନାହୁଁ। ଯିଏ ଲୋକ ବିରୋଧୀ ସେ ଆମ ବିରୋଧୀ, ଯିଏ ଜନତାର ବିରୋଧୀ ସେ ଆମ ବିରୋଧୀ, ଏଠି ବଡ଼ଚଣାର ବିରୋଧୀ ଯିଏ ସେ ଆମ ବିରୋଧୀ। ସେଇମାନଙ୍କ ବିରୁଦ୍ଧରେ ଆମ ଲଢ଼େଇ, ଯେଉଁମାନେ ଲୋକଙ୍କ ପାଖରେ ସ୍ୱଚ୍ଛ ଶାସନ ନିର୍ମଳ ପ୍ରଶାସନ ଦୁଆଇ ଦେଇ ଶାସନର ଭାର ନେଇଥିଲେ, ଆଜି ବଡ଼ଚଣାର ବିଭିନ୍ନ ପ୍ରଶାସନିକ ଅଫିସରେ ଆପଣ ଦେଖିବେ, କାର୍ଯ୍ୟାଳୟରେ ଦେଖିବେ, ଦୁର୍ନୀତିର ଚରମ ସୋପାନରେ ବଡ଼ଚଣା ବର୍ତ୍ତମାନ ପହଞ୍ଚିଛି। ସାଧାରଣ ଲୋକଟେ ନ୍ୟାୟ ପାଇବା ପାଇଁ ଘାଣ୍ଟି ଚକଟି ହେଉଛି। ଗରିବ ଗୁରୁବା ଲୋକଟିଏ ଯେତେବେଳେ ତହସିଲ ଯାଉଛି, ସେ ଥଳକୂଳ ପାଉନାହିଁ, କାହାକୁ କହିବ, କ'ଣ କହିବ, କେମିତି ତା'ର କାମ ଆଦାୟ କରିବ ସେ ଜାଣି ବି ପାରୁନାହିଁ। ବ୍ଲକ ପ୍ରଶାସନ କେବଳ PC କାରବାରରେ ବ୍ୟସ୍ତ ରହୁଛନ୍ତି। ଏଭଳି ଏକ ଦୁର୍ନୀତିପୂର୍ଣ୍ଣ ଚଞ୍ଚକତାପୂର୍ଣ୍ଣ ଶାସନରୁ ମୁକ୍ତି ପାଇବା ପାଇଁ ବଡ଼ଚଣାବାସୀ ଭାରତୀୟ ଜନତା ପାର୍ଟି ପ୍ରତି ଆଭାର ପ୍ରକଟ କରିଛନ୍ତି, ବିଶ୍ୱାସକୁ ଭାରତୀୟ ଜନତା ପାର୍ଟିକୁ ନେଇଛନ୍ତି। ମୁଁ କୃତଜ୍ଞ ବଡ଼ଚଣାବାସୀଙ୍କ ପାଖରେ ସବୁବେଳେ ସବୁ ସମୟରେ ଥିଲି, ଅଛି ଏବଂ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଡ଼ଚଣାବାସୀଙ୍କ ସେବା ନିରନ୍ତର ଭାବରେ କରୁଥିବୁ। ଏ ପ୍ରତିଶ୍ରୁତି, ଏ ସଂକଳ୍ପ ଆମର ଥିଲା। ଏଥର ନିର୍ବାଚନ ବଡ଼ଚଣାବାସୀଙ୍କର ଅଯାଚିତ ଭଲ ପାଇବା ଅସମ୍ଭବ ଆଶୀର୍ବାଦର ପୁଣି ପ୍ରତିଫଳନ ହେବ ଏବଂ ଗଲାଥର ହୃଦୟ ଜିତିଥିଲୁ। ଭୋଟ ଜିତିବାରେ କୌଣସି ପ୍ରକାର ପ୍ରଶାସନିକ ଚଞ୍ଚକତା କରାଯାଇଥିଲା ବୋଲି ଆମେ ଶୁଣିଥିଲୁ। ଏଥର ହୃଦୟ ବି ଜିତିବୁ ଏବଂ ଭୋଟ ବି ଜିତିବୁ, ଏ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ଯାଉଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ପ୍ରଚଣ୍ଡ ଖରା, ହଜାର ହଜାର ମୋଟରସାଇକେଲ ନେଇ ଶୋଭାଯାତ୍ରାରେ ଆସିଲେ, କେମିତି ଦେଖୁଛନ୍ତି? ଲୋକଙ୍କ ଭିତରେ କେତେ ଉତ୍ସାହିତ ଅଛି? BJP କାର୍ଯ୍ୟକର୍ତ୍ତା କେତେ ଉତ୍ସାହିତ ଅଛନ୍ତି? କେବଳ ଭଲ ପାଇବା, ନିଚ୍ଛକ ଭଲ ପାଇବା ବଡ଼ଚଣାବାସୀଙ୍କର ଆଜି ପ୍ରତିଫଳିତ ହୋଇଛି। ମୁଁ ତ ଋଣୀ ବଡ଼ଚଣାବାସୀଙ୍କ ପାଖରେ, ମୋ ମୁଣ୍ଡ ନଇଁ ଯାଉଛି ତାଙ୍କ ପାଦ ପାଖରେ। ଆଜି ଯେତେବେଳେ ଦେଖିଲି ପ୍ରବଳ ଖରାରେ ଛୋଟ ଛୋଟ ସାନ ଭାଇମାନେ, ବୟସ୍କ ମୁରବୀମାନେ ଏବଂ ସାଥୀ ଶୁଭେଚ୍ଛୁମାନେ ତାଙ୍କ ସମ୍ପୃକ୍ତି ଦେଇଛନ୍ତି, କେବଳ ଭଲ ପାଇବା ଏବଂ କେବଳ ଗୋଟେ ବଡ଼ଚଣାକୁ ସୁସ୍ଥ ସମାଜ ଏବଂ ସକାରାତ୍ମକ ପରିବର୍ତ୍ତନ କରିବା ପାଇଁ ବଡ଼ଚଣାରେ ତାଙ୍କର ସମ୍ପୃକ୍ତି ଦେବା ପାଇଁ, ମୋ ନେତୃତ୍ୱରେ ବା ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ପ୍ରକଟ କରି ଆଜି ତାଙ୍କର ସମ୍ପୃକ୍ତି ଦେଇଥିବାରୁ ମୁଁ ତାଙ୍କ ପାଖରେ ଋଣୀ। ଜୀବନ ସବୁ ସମୟରେ ଯେଉଁ ଢଙ୍ଗରେ ସଂକଳ୍ପ ଥିଲା ତାଙ୍କ ପାଖରେ, ତାଙ୍କ ପଦଚରଣରେ ସବୁବେଳେ ମୁଁ ଥିବି, ଏ କଥା ପ୍ରଭୁ ପୀଠରେ କହୁଛି। ନେତା ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ କି ଯେଉଁଭଳି ଭାବେ ଆଜି ନିର୍ବାଚନ ଯେଉଁ ପ୍ରଚାର ଯେଉଁ ରହିଛି, ଆଜି ଯେଉଁ ମଇଦାନକୁ ସେ ଓହ୍ଲାଇଛନ୍ତି, ଆଜି ଗୋଟେ ପ୍ରକାର ପ୍ରଚାର ଆରମ୍ଭ କରିଛନ୍ତି ଓ ଆରାଧ୍ୟ ଦେବତା ଯିଏ ରହିଛନ୍ତି ମହାବିନାୟକ ପୀଠରେ ନିଜର ପୂଜା ଅର୍ଚ୍ଚନା କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଓ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ, ଆଗାମୀ ନିର୍ବାଚନ ତାର କେତେ ଫଳପ୍ରଦ ହେଉଛି ତାହା ଦେଖିବେ। ବାକି ଯାଜପୁର ବଡ଼ଚଣାରୁ ପବିତ୍ର ସାମଗ୍ରୀ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।